ପିଲାମାନେ, ଆଜି ଆମେ କିଛି ବିଭିନ୍ନ ପ୍ରାଣୀଙ୍କ ବିଷୟରେ ଜାଣିବା। ଚାଲ, ଆମେ ପ୍ରାଣୀଙ୍କ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ପ୍ରାଣୀ। ଆମ ଚାରିପାଖରେ ଅନେକ ପ୍ରକାରର ପ୍ରାଣୀ ଅଛନ୍ତି। କିଏ କିଏ? ଯେମିତି ବିଲେଇ, କୁକୁର, ଗାଈ, ବଳଦ, ମଇଁଷି। ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ ଦରକାର କରନ୍ତି? ଖାଦ୍ୟ, ଜଳ, ବାୟୁ, ବାସସ୍ଥାନ ଆବଶ୍ୟକ କରନ୍ତି। ପ୍ରାଣୀମାନେ ବଞ୍ଚିବା ପାଇଁ କ'ଣ ଦରକାର କରନ୍ତି? ଖାଦ୍ୟ, ଜଳ, ବାୟୁ, ବାସସ୍ଥାନ ଦରକାର କରନ୍ତି। ତାହେଲେ ପ୍ରଥମେ ଆମେ ସ୍ତନ୍ୟପାୟୀ ପ୍ରାଣୀଙ୍କ ବିଷୟରେ ଜାଣିବା। ଡଲଫିନ୍, ବିଲେଇ, ଗାଈ, ଏମାନେ ସବୁ ସ୍ତନ୍ୟପାୟୀ ପ୍ରାଣୀ। ବାଦୁଡ଼ି, କୁକୁର, ତିମି, ଛେଳି, ହାତୀ, ଏମାନେ ବି ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ ଅଟନ୍ତି। ଅଧିକାଂଶ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଚାରୋଟି ଲେଖାଏଁ ଗୋଡ଼ ଥାଏ। କେତେଟା ଗୋଡ଼ ଥାଏ? ଚାରୋଟି ଲେଖାଏଁ ଗୋଡ଼ ଥାଏ। ଗୋଟିଏ ଲେଖାଏଁ ଲାଞ୍ଜ ମଧ୍ୟ ତାଙ୍କର ଥାଏ। ଏମାନଙ୍କ ମଧ୍ୟରୁ ଅଧିକାଂଶ ଶରୀରରେ ଚର୍ମ ଲୋମପୂର୍ଣ୍ଣ ଥାଏ। ତାଙ୍କର ଲୋମପୂର୍ଣ୍ଣ ଚମଡ଼ା ରହିଥାଏ। କେତେକଙ୍କ ମୁଣ୍ଡରେ ଦୁଇଟି ଲେଖାଏଁ ଶିଙ୍ଗ ଥାଏ। ଏମାନେ ନିଜ ଛୁଆକୁ ସ୍ତନ୍ୟପାନ କରାନ୍ତି। ମଣିଷ ମଧ୍ୟ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ। ମାନେ ମଣିଷ ମଧ୍ୟ ସ୍ତନ୍ୟପାୟୀ କାହାକୁ କହନ୍ତି ନା ଯେଉଁମାନେ ନିଜ ଛୁଆକୁ ନିଜେ ଜନ୍ମ ଦେଇଥାନ୍ତି। ହେଲା ତ? ମଣିଷ ଏକ ସ୍ତନ୍ୟପାୟୀ ପ୍ରାଣୀ ଅଟେ।